ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଲକ୍ଷ ଲକ୍ଷ ମହିଳାମାନେ ଅପେକ୍ଷା କରୁଥିଲେ ଯେ ଆଜି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟଟିକୁ କେତେବେଳେ ଟ୍ରାନ୍ସଫର କରାଯିବ। ଏବେ କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। ସରକାରଙ୍କ ତରଫରୁ ଯାହାକି ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା କୁହାଯାଉଛି, ସେ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି, ଯାହାକି ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାରେ ଆରମ୍ଭ ହୋଇଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିସାରିଛି, ସେମାନେ ଯାହାକି ମେସେଜ ମାଧ୍ୟମରେ ଆମକୁ ଜଣାଇ ସାରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି। ତା ସହିତ ଏଇଠି ଆପଣଙ୍କର ଦେଖନ୍ତୁ, ସିଧାସଳଖ ଡିବିଟି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ 5000 ଟଙ୍କା କ୍ରେଡ଼ିଟ୍ କରାଯାଇଛି ଏବଂ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଛି, ତାରି ବ୍ୟାଙ୍କ ଆକାଉଣ୍ଟର ନମ୍ବର ମଧ୍ୟ ଯାହାକି ଆପଣ ଏଇଠି ଦେଖିପାରୁଥିବେ। ତା ସହିତ ଏଇଠି ଆପଣଙ୍କର ଡେଟ୍ ମଧ୍ୟ ରହିଛି। ଦେଖନ୍ତୁ, 24/11/2024 ରହିଛି। ତା ସହିତ ଆପଣଙ୍କର ଏଇଠି ଦେଖନ୍ତୁ, ସୁଭଦ୍ରା ସ୍କିମ୍, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କର ନାଁ ମଧ୍ୟ ଏଇଠି ଆପଣଙ୍କର ମେନସନ୍ କରାଯାଇଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଛି। ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ରହିଛି। ତା ସହିତ ଏଇଠି ଆପଣଙ୍କର ବ୍ୟାଙ୍କର ନାଁ ମଧ୍ୟ ରହିଛି, ଯାହାକି ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ସୁଭଦ୍ରା ସ୍କିମ୍ ଏସ୍ବିଆଇ ଲେଖାହେଇଛି। ଯେଉଁ ବେନିଫିସିଆରୀର ମୁଁ ଦେଖିଛି, ଯାହାକି ଏଇଟା ଆପଣଙ୍କର ଯେଉଁ ମେସେଜଟା ଆପଣମାନଙ୍କୁ ମୁଁ ଜଣାଉଛି, ସେଇଟା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଏଇ ଟଙ୍କାଟି ଆସିଯାଇଛି। ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଏପର୍ଯ୍ୟନ୍ତ ଆସିଛି କି ନାହିଁ, ଆପଣମାନେ ଯାହାକି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଆସିଯିବ। ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଆଉ ଗୋଟେ କାମ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଯେଉଁ ଡିବିଟି କୁହାଯାଉଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଡିବିଟି ଅଛି କି ନାହିଁ, ସେଇଟା ସର୍ବପ୍ରଥମେ ଆପଣ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଆଉ ଗୋଟେ କାମ ଆପଣ କ'ଣ କରିବେ? ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିଦେବେ, କାହିଁକିନା ବହୁତ ଲୋକଙ୍କର ଷ୍ଟାଟସ୍ ଯାହାକି ଆଜି ପରିବର୍ତ୍ତନ ହୋଇଛି। ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଆଜି ଟଙ୍କା ଦେବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଯଦି ଆପଣଙ୍କର ଇ କେୱାଇସି ସ୍ଥିତିରେ କମ୍ପ୍ଲିଟ୍ ହେଇଥିବ, ତାପରେ ଆପଣଙ୍କର ଇ କେୱାଇସି ବାୟୋମେଟ୍ରିକ୍ କିମ୍ବା ଆପଣଙ୍କର ଓଟିପି କିମ୍ବା ଆପଣଙ୍କର ଯେଉଁ ପ୍ରୋସେସ୍ରେ ଆପଣ ଇ କେୱାଇସି କରୁଛନ୍ତି, ତାରି ଆପଣଙ୍କର ଏଠି ଅପଡ଼େଟ୍ ଥିବ। ତା ସହିତ ଦେଖନ୍ତୁ, ଆପଣଙ୍କର ସ୍ୱୀକୃତି ସ୍ଥିତି ଯେଉଁ ଆପଣଙ୍କର ରହିଛି, ସେଇଠି ଆପଣଙ୍କର ଏପ୍ରୁଭ୍ ହୋଇଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ତାରି ତଳେ ଆପଣଙ୍କର ଭ୍ୟାକେନ୍ସି ରହିଛି, ପେମେଣ୍ଟ ସ୍ଥିତି। ଆପଣଙ୍କର ଯଦି ପେମେଣ୍ଟ ସ୍ଥିତି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି କିମ୍ବା ଆପଣଙ୍କର ଖାଲି ରହିଛି, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଯିବ। ତେବେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଯାହାକି ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଯିବାର ଅପଡ଼େଟ୍ ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।